ମିଶିବାକୁ ଆସିଥିଲା ତାଙ୍କ ସ୍ୱାମୀଙ୍କୁ। ରାତିର 9ଟା ବାଜିଥାଏ। ସରୋଜ ତାଙ୍କ ରୁମ୍ରେ ଏକୁଟିଆ ବିଶ୍ରାମ ନେଉଥାଏ। ହଠାତ୍ ଏକ ଜଣାଶୁଣା ଆୱାଜ ଶୁଭାଗଲା। ଟିକେ ଶୁଣୁଛଟି? ସେ ଆୱାଜଟି ଥିଲା ତାଙ୍କ ପତ୍ନୀଙ୍କର। ସରୋଜର ଦେହ କମ୍ପି ଉଠିଲା। ସେ ଧୀରେ ଧୀରେ ପଛକୁ ଘୂରିଲା, କିନ୍ତୁ ସେଠିକି କେହି ବି ନଥିଲେ। କଥା କ'ଣ କି ସରୋଜ ତାଙ୍କ ଅଫିସରେ ଏକ ଅନ୍ୟ ଝିଅକୁ ପସନ୍ଦ କରୁଥିଲା। ଦୁହେଁ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲେ ଏବଂ ମାଟି ତଳକୁ ପୋତି ଦେଇଥିଲେ। କିଛି ଦିନ ପରେ ସରୋଜକୁ ଲାଗିଲା ତା କାନ୍ଧ ଦିଟା ଭାରି ଲାଗୁଛି, ଯେମିତିକି କେହି ଜଣେ ବସିଛି ପରି। ସେ ଡକ୍ଟର ପାଖକୁ ଯାଏ ଏବଂ ଚେକଅପ୍ କରାଏ, କିନ୍ତୁ ରିପୋର୍ଟଟି ନର୍ମାଲ ଦେଖାଏ। କିନ୍ତୁ କାନ୍ଧଟି ଓଜନ ହେବା ସମସ୍ୟା କମିଲା ନାହିଁ। କେତେ ଦିନ ଗଲା ପରେ ତାଙ୍କ ପ୍ରେମିକା ତାଙ୍କ ଘରକୁ ଆସିଲା। ସରୋଜ କହିଲା, ଆଜିକାଲି ମୋର କାନ୍ଧ ବହୁତ ଭାରି ଲାଗୁଛି। ସେ ଝିଅଟି କହିଲା, ଚାଲ ଦେଖିବା କ'ଣ ହେଇଛି। ଦୁହେଁ ଚାଲିଗଲେ ଦର୍ପଣ ପାଖକୁ। ଝିଅଟି ଯାହା ଦେଖିଲା ସେ ଡରି ପଡ଼ିକି ଚିଲେଇ ପଡ଼ିଲା। ଦର୍ପଣ ଭିତରେ କ୍ଲିୟର ଭାବରେ ଜଣା ପଡୁଛି ଯେ ସରୋଜର କାନ୍ଧ ଉପରେ ତାର ମରିଯାଇଥିବା ପତ୍ନୀଟି ବସି ରହିଛି। ଆଖି ଦିଟା କଳା ଅନ୍ଧାର ପରି ଏବଂ ହସ ଭୟଙ୍କରୀ।